Hello guys, welcome to my mini vlog. ତ ଆଜି ଆମେ ବାହାରି ଆସିଛୁ ଏମିତି ନୂଆ ଭୁବନେଶ୍ୱର। ତ ମୋର ସେଠି ଗୋଟେ ଫଙ୍କସନ୍ ଅଛି, ତ ସ୍ପିଚ୍ କମ୍ପିଟିସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଚାଲୋ। चारुभासमयि जननी जननी जननी। ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବଜାରେ ଆୟୋଜିତ ହେଇଛି ଏଇ ମଞ୍ଚରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା ମତେ। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଗୁରୁଜନ ମାନେ ଓ ପ୍ରିୟ ଛୋଟ ବଡ ଭାଇ ଓ ଭଉଣୀ ମାନେ, ସମସ୍ତଙ୍କୁ ମୋର ଯଥାର୍ଥ ସମ୍ମାନ। ଆସନ୍ତା କାଲି 15 ଅଗଷ୍ଟ ଆମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଏଇ ମଞ୍ଚରେ ଭାରତ ସମ୍ବିଧାନ ବିଷୟରେ କିଛି କହିବାକୁ ଚାହୁଁଛି। ଏଇ ଦିନଟି କେବଳ ଗର୍ବର ଦିନ ନୁହେଁ, ଏହା ସେଇ ଦିନ ଯାହା 200 ବର୍ଷ ତଳେ ବ୍ରିଟିଶ ଶାସନ ପରେ ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ସ୍ୱାଧୀନତା ପାଇବା ପରେ ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଦେଶକୁ ଗୋଟିଏ ସ୍ଥାୟୀ ଓ ସୁଦୃଢ ନିୟମ ବ୍ୟବସ୍ଥା ଦେବା। ଭାରତ ସମ୍ବିଧାନ ହେଉଛି ଆମ ଦେଶର ସର୍ବୋଚ୍ଚ ନିୟମ। ଏହା 26 ଜାନୁଆରୀ 1950 ମସିହାରେ ପ୍ରଚଳିତ ହେଲା, ଯାହାକୁ ଆମେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ଭାବେ ପାଳନ କରୁ। ଆମ ସମ୍ବିଧାନ ତିଆରି ପାଇଁ ସମ୍ବିଧାନ ସଭା 9 ଡିସେମ୍ବର 1946 ମସିହାରେ ଗଠିତ ହୋଇଥିଲା। ଡକ୍ଟର ବି ଆର ଆମ୍ବେଦକରଙ୍କୁ ସମ୍ବିଧାନର ସ୍ଥାପନ କରାଯାଇଥିଲା। ସେଥିରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଅବୁଲ କଲାମ ଆଜାଦ ଓ ଅନ୍ୟାନ୍ୟ ବହୁତ ମହାନ ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ସମ୍ବିଧାନର ଭୂମିକା ଆମକୁ ଏଇ ସନ୍ଦେଶ ଦେଇଥାଏ, ଭାରତ ହେଉଛି ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ଗଣରାଜ୍ୟ। ଏହା ଆମକୁ ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ଦେବାକୁ ପ୍ରତିଶ୍ରୁତି କରେ। ଭାରତ ସମ୍ବିଧାନର ମୂଳ ଅଧିକାର, ମୂଳ କର୍ତ୍ତବ୍ୟ ଉଲ୍ଲେଖ ଅଛି। ମୂଳ ଅଧିକାର ମାନେ ଆମକୁ ସ୍ୱାଧୀନ ଓ ସମାନ ଜୀବନ ଜୀବିକାକୁ ସୁଯୋଗ ଦେଇଥାଏ। ମୂଳ କର୍ତ୍ତବ୍ୟ ମାନେ ଦେଶ ପ୍ରତି ଆମ ଦାୟିତ୍ୱ ସ୍ମରଣ କରାଏ। ଆମ ସମ୍ବିଧାନ କେବଳ ନିୟମ ପୁସ୍ତକ ନୁହେଁ, ଏହା ଆମର ଗର୍ବର ଦିନ, ପରିଚୟ ଓ ସ୍ୱାଧୀନତାର ପ୍ରତୀକ। ସମ୍ବିଧାନର ସମ୍ମାନ କରିବା, ପାଳନ କରିବା ଓ ଦେଶର ଏକତା ଅଖଣ୍ଡତାକୁ ରକ୍ଷା କରିବା ଆମ ସଭିଙ୍କର କର୍ତ୍ତବ୍ୟ। ସମ୍ବିଧାନ କେବଳ କାଗଜରେ ଲେଖା ନିୟମ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର ସ୍ୱପ୍ନ ଭାରତର ନକ୍ସା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ସରିଲା ପରେ ଟ୍ରଫି ଆଣି ଘରକୁ ଫେରିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ରହିଲି, ଜୟ ଜଗନ୍ନାଥ।